ଭଲ କରି ଦେଖନ୍ତୁ ଏହି ଭିଡିଓକୁ। ଗାଁରେ ପକ୍କା ରାସ୍ତା ଖଣ୍ଡିଏ ନାହିଁ, ଯାହାଫଳରେ ଗାଁକୁ ଯାଇପାରିଲାନି ଆମ୍ବୁଲାନ୍ସ। କାନ୍ଧରେ 9 କିଲୋମିଟର ମୃତଦେହକୁ ବୋହିଲେ ଗ୍ରାମବାସୀ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଗୁମ୍ମା ବ୍ଲକ ବୃଷଭ ପଞ୍ଚାୟତର ବାରୁସିଂ ଗାଁରେ। ଗାଁକୁ ପକ୍କା ରାସ୍ତା ନଥିବାରୁ ଜଣେ ମୃତ ଓଡ଼ିଆ ଦାଦନ ଶ୍ରମିକଙ୍କ ମୃତଦେହକୁ ଗାଁକୁ ବୋହି ନେଇଛନ୍ତି ବନ୍ଧୁ ପରିଜନ। ଗଜପତି ଜିଲ୍ଲା ଗୁମ୍ମା ବ୍ଲକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଥିବାବେଳେ ସରକାରଙ୍କ ଦୃଷ୍ଟି ଆଢୁଆଳରେ ରହିଛି ବାରୁସିଂ ଗାଁ। ଗାଁକୁ ପକ୍କା ରାସ୍ତା ନଥିବାରୁ ଗାଁକୁ ଯାଇପାରିଲା ନାହିଁ ଆମ୍ବୁଲାନ୍ସ। ତେଣୁ ମୃତଦେହକୁ 9 କିଲୋମିଟର ପର୍ଯ୍ୟନ୍ତ କାନ୍ଧରେ ବୋହି ବୋହି ନେଇଥିଲେ ଗ୍ରାମବାସୀ। ସୂଚନା ଅନୁସାରେ, ବାରୁସିଂ ଗାଁର ବାସିନ୍ଦା ହେଉଛନ୍ତି ରାଜେଶ ରଇତ, ଯାହାଙ୍କ ବୟସ 25 ବର୍ଷ। ସେ ହାଇଦ୍ରାବାଦରେ ରହିଥିବା ଏକ ଘରୋଇ କମ୍ପାନୀରେ ଶ୍ରମିକ ଭାବେ କାମ କରୁଥିଲେ। ସେଠାରେ ରାଜେଶଙ୍କ ଅକାଳ ମୃତ୍ୟୁ ହୋଇଥିଲା। ରାଜେଶଙ୍କ ମୃତଦେହକୁ ଆମ୍ବୁଲାନ୍ସରେ ହାଇଦ୍ରାବାଦ ଠାରୁ ଗାଁକୁ ଅଣାଯାଇଥିଲା। କିନ୍ତୁ ଗାଁକୁ ରାସ୍ତା ନଥିବାରୁ ଗାଁକୁ ଯାଇପାରିଲା ନାହିଁ ଆମ୍ବୁଲାନ୍ସ, ଯାହାଫଳରେ 9 କିଲୋମିଟର ଦୂରରେ ଅଟକି ରହିଲା ମୃତଦେହକୁ ଆଣିଥିବା ଆମ୍ବୁଲାନ୍ସ। ଶେଷରେ ଗ୍ରାମବାସୀ କାନ୍ଧରେ ଭାର କରି ମୃତଦେହକୁ ପାହାଡ଼ ଓ ଘଞ୍ଚ ଜଙ୍ଗଲ ଦେଇ ଗାଁକୁ ନେଇଥିଲେ। ଗାଁରେ ମୃତଦେହ ପହଞ୍ଚିବା ପରେ ଆତ୍ମୀୟ ସ୍ୱଜନ ଏହାକୁ ଦେଖି କାନ୍ଦି କାନ୍ଦି ତଳେ ଗଡ଼ି ଯାଇଥିଲେ। ସେହି ସ୍ଥାନରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ପକ୍କା ରାସ୍ତା ଖଣ୍ଡେ ପାଇଁ ବିଡିଓଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳ ଏବଂ ବିଭିନ୍ନ ଜନ ଅଭିଯୋଗ ଶୁଣାଣିରେ ବାରୁସିଂ ଗ୍ରାମକୁ ପକ୍କା ରାସ୍ତା ନିର୍ମାଣ କରିବାକୁ ଅଭିଯୋଗ ହେଉଥିଲା। ଏହାପରେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ବାରମ୍ବାର ରାସ୍ତା ମରାମତି ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ ଗ୍ରାମବାସୀ। କିନ୍ତୁ ଆଜି ପର୍ଯ୍ୟନ୍ତ ଏହାର ସମାଧାନ ହୋଇନାହିଁ। ତେବେ କେବେ ଏ ସମସ୍ୟାର ସମାଧାନ ହେବ, ତାହାକୁ ହିଁ ଅପେକ୍ଷା। ଗଜପତି ଜିଲ୍ଲା ପାରଳା ଖେମୁଣ୍ଡିରୁ ରୂପେଶ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।